ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ପଢ଼ିବା ପଞ୍ଚମ ଅଧ୍ୟାୟର ବିଷୟବସ୍ତୁ ରହିଛି କ'ଣ ନା ପରିସଂଖ୍ୟନ। କ'ଣ ରହିଛି ନା ପରିସଂଖ୍ୟନ, ପରିସଂଖ୍ୟନ ବା ତାକୁ କୁହାଯାଏ ଇଂରାଜୀରେ କ'ଣ ଷ୍ଟାଟିଷ୍ଟିକ୍ସ, ଷ୍ଟାଟିଷ୍ଟିକ୍ସ, ଷ୍ଟାଟିଷ୍ଟିକ୍ସ ବୋଲି କୁହାଯାଇଥାଏ। ବୁଝିପାରିଲ? ତ ଷ୍ଟାଟିଷ୍ଟିକ୍ସ ବିଷୟରେ ତମେ ନବମ ଶ୍ରେଣୀରେ ପଢ଼ିଛ। ଚାଲ ଆଜି ଆମେ ଦଶମ ଶ୍ରେଣୀରେ କିଛି ଅଲଗା କିଛି ଜିନିଷ ଜାଣିବା କି ଆଡ଼ଭାନ୍ସ ଜିନିଷ ଜାଣିବା। ଡାଇରେକ୍ଟ ମୁଁ ଗୋଟେ ଏକ୍ସାମ୍ପଲ୍ ନେଇକି କହୁଛି, ଯାହାଦ୍ୱାରା କି ତମେ କ୍ଲିଅର କଟ୍ ଅଣ୍ଡରଷ୍ଟାଣ୍ଡିଂ ପାଇବ। ତ ମନେକର ଗୋଟେ କୋଶ୍ଚେନ୍ ଦେଇଥିବ ତମ ପରୀକ୍ଷାରେ, ଗୋଟେ ଟେବୁଲ ଦେଇଥିବ, ମନେକର ଟେବୁଲ ଦେଇଥିବ, ସେ ଟେବୁଲରେ ଲେଖା ହେଇଥିବ ଦୁଇ ଜଣ, ମନେକର ତମର ପରୀକ୍ଷାରେ ଥିବା ବିଷୟବସ୍ତୁ ଗୁଡ଼ାକ ଲେଖା ହେଇଥିବ, ସାହିତ୍ୟ, ସାହିତ୍ୟ, ଇଂରାଜୀ, ଇଂରାଜୀ, ବିଜ୍ଞାନ, ବିଜ୍ଞାନ, ଗଣିତ ଓ ସାମାଜିକ, ସାମାଜିକ, ଏମିତି ମନେକର ପାଞ୍ଚଟା ବିଷୟ ଦେଇଛି, ସାହିତ୍ୟ, ଇଂରାଜୀ, ବିଜ୍ଞାନ, ଗଣିତ ଓ ସାମାଜିକ। ବୁଝିଲ? ତ ଦୁଇ ଜଣ ପିଲା ଅଛନ୍ତି, ଦୁଇ ଜଣ ପିଲା କିଏ କିଏ, ଜଣଙ୍କ ନାଁ ଲିଜା ଆଉ ଜଣଙ୍କ ନାଁ ହେଉଛି ପୂଜା, ଜଣଙ୍କ ନାଁ ଲିଜା ଆଉ ଜଣଙ୍କ ନାଁ ପୂଜା। ଲିଜା ସାହିତ୍ୟରେ ରଖିଲା ମନେକର 70 ନମ୍ବର, ଇଂରାଜୀରେ ରଖିଲା 60 ନମ୍ବର, ବିଜ୍ଞାନରେ ରଖିଲା 78 ନମ୍ବର, ଗଣିତରେ ରଖିଲା 90 ନମ୍ବର, ସାମାଜିକରେ ରଖିଲା 87 ନମ୍ବର। ସେମିତି ପୂଜା ରଖିଲା ସାହିତ୍ୟରେ 78 ନମ୍ବର, ଇଂରାଜୀରେ ରଖିଲା 68 ନମ୍ବର, ବିଜ୍ଞାନରେ ରଖିଲା 75 ନମ୍ବର ଏବଂ ଗଣିତରେ ରଖିଲା 87 ଆଉ ସାମାଜିକରେ ରଖିଲା 86 ନମ୍ବର। ତ ଏହାକୁ ନେଇକି ଆମକୁ ତଥ୍ୟ ପ୍ରଦର୍ଶନ କରିବାର ଅଛି ନା ଲିଜା ବେଶୀ ମାର୍କ ରଖିଲା ନା ପୂଜା ବେଶୀ ମାର୍କ ରଖିଲା। ଆମେ ଏମିତି ଦେଖିକି ତ କାଲକୁଲେଟ୍ କରିପାରିବା ନାହିଁ, କିନ୍ତୁ ଗୋଟେ ଗୋଟେ ଦେଖିଲେ ହଁ ଜାଣିପାରିବା। ପ୍ରଥମେ ସାହିତ୍ୟ କ୍ଷେତ୍ରରେ ଦେଖ, ସାହିତ୍ୟ କ୍ଷେତ୍ରରେ ଲିଜା ରଖିଛି 70, ପୂଜା ରଖିଛି 78, ତାହେଲେ ବେଶୀ କିଏ ରଖିଛି? ପୂଜା ବେଶୀ ରଖିଛି। ସେମିତି ଇଂରାଜୀରେ ଇଏ 60 ଇଏ 68, ତାହେଲେ ବେଶୀ କିଏ ରଖିଲା? ପୂଜା ରଖିଲା ବେଶୀ। ବିଜ୍ଞାନରେ ସେମିତି ଲିଜା ରଖିଲା 78, ପୂଜା ରଖିଲା 75, ତାହେଲେ ବେଶୀ କିଏ ରଖିଲା? ପୂଜା ବେଶୀ ରଖିଲା। ସେମିତି ଗଣିତରେ ଲିଜା ରଖିଛି 90, ପୂଜା ରଖିଛି 87, ତାହେଲେ ବେଶୀ କିଏ ରଖିଛି? ଲିଜା ବେଶୀ ରଖିଛି। ସାମାଜିକରେ ସେମିତି ଇଏ ରଖିଛି 87, ଇଏ ରଖିଛି ସେମିତି 86, ତାହେଲେ ବେଶୀ କିଏ ରଖିଲା? ଲିଜା ରଖିଲା। ତାହେଲେ ଲିଜା ତିନିଟା ବିଷୟରେ ବେଶୀ ରଖିଲା, ପୂଜା ଦୁଇଟା ବିଷୟରେ ବେଶୀ ରଖିଲା, ପୂଜା ଦୁଇଟା ବିଷୟରେ ବେଶୀ ରଖିଲା। ତାହେଲେ ସେଥିରୁ ବି ଆମେ ଅନୁମାନ କରିପାରିବା ନାହିଁ କିଏ ସର୍ବମୋଟରେ ସବୁଠାରୁ ବେଶୀ ରଖିଲା। ସେଥିପାଇଁ ସର୍ବମୋଟରେ କିଏ ବେଶୀ ରଖିଲା ତାକୁ ପରିଣତ କରିବା ପାଇଁ ଆମେ କ'ଣ କରିଥାଉ? ଆର ମିନ୍ ହିସାବ କରିଥାଉ କିମ୍ବା ହାରାହାରି ନମ୍ବର ହିସାବ କରିଥାଉ। ହାରାହାରି ନମ୍ବରର ଅର୍ଥ କ'ଣ? ଲିଜା ପ୍ରତ୍ୟେକ ବିଷୟରେ କେତେ ନମ୍ବର ରଖିଲା, ତାହାର ସମଷ୍ଟି ବିଭକ୍ତକ କେତେଟା ବିଷୟ, କେତେଟା ବିଷୟ ଅଛି? ପାଞ୍ଚଟା ବିଷୟ ଅଛି। ତାହେଲେ ସମସ୍ତଙ୍କର ସମଷ୍ଟି ବିଭକ୍ତକ କେତେଟା ବିଷୟ ଅଛି, ମନେକର ପାଞ୍ଚଟା ବିଷୟ ରଖିଛି, ଯାହା ଉତ୍ତର ବାହାରିବ ସେଇଟା ହେଉଛି କ'ଣ? ହାରାହାରି ନମ୍ବର, କିମ୍ବା ସେଇଟା କୁହାଯାଏ କ'ଣ? ଆଭରେଜ ନମ୍ବର, ଆଭରେଜ କିମ୍ବା ମିନ୍, ତମେ କହିପାରିବ ମିନ୍ ନମ୍ବର ବୋଲି କହିଥାଉ। ବୁଝିପାରିଲ? ସେମିତି ପୂଜାର ମଧ୍ୟ ଆମେ କାଢ଼ିପାରିବା। ବୁଝିପାରିଲ? ତ ସେହା ସେଇ ସେଇ ସବୁ ଜିନିଷର ଯୋଉ ଆମେ ଥିଓରି ବାହାର କରୁଛନ୍ତି, ସେଇ ଥିଓରିଟାକୁ କୁହାଯାଏ କ'ଣ? କେନ୍ଦ୍ରୀୟ ପ୍ରବଣତା। କ'ଣ କୁହାଯାଏ? କେନ୍ଦ୍ରୀୟ ପ୍ରବଣତା, ପ୍ରବଣତା ବା କେନ୍ଦ୍ରୀୟ ପ୍ରବଣତାକୁ ଇଂରାଜୀରେ କ'ଣ କୁହାଯାଏ? ନା ସେଣ୍ଟ୍ରାଲ ଟେଣ୍ଡେନ୍ସି, ସେଣ୍ଟ୍ରାଲ ଟେଣ୍ଡେନ୍ସି, ସେଣ୍ଟ୍ରାଲ ଟେଣ୍ଡେନ୍ସି ବା କେନ୍ଦ୍ରୀୟ ପ୍ରବଣତା ବୋଲି କୁହାଯାଏ। ତାହେଲେ ପରୀକ୍ଷା ପଚାରିବ କେନ୍ଦ୍ରୀୟ ପ୍ରବଣତା କାହାକୁ କୁହାଯାଏ? ଲେଖିବ ଏକାଧିକ ସଂଖ୍ୟା ସମ୍ବନ୍ଧୀୟ ତଥ୍ୟକୁ, ଗୋଟିଏ ସଂଖ୍ୟାରେ ଏକାଧିକ ତଥ୍ୟ ଅଛି, ଏକାଧିକ ତଥ୍ୟ ଅଛି, ଏକାଧିକ ତଥ୍ୟକୁ ଗୋଟିଏ ସଂଖ୍ୟାରେ ପ୍ରକାଶ କରିବା ଲାଗି ତଥ୍ୟ ଅନ୍ତର୍ଭୁକ୍ତ ସମସ୍ତ ସଂଖ୍ୟାର ପ୍ରତିନିଧିତ୍ୱ କଲା ଭଳି, ସଂଖ୍ୟାର ଅନ୍ତର୍ଭୁକ୍ତ ସମସ୍ତ ସଂଖ୍ୟାର ପ୍ରତିନିଧିତ୍ୱ କଲା ଭଳି ଗୋଟିଏ ସଂଖ୍ୟା ନିର୍ଣ୍ଣୟ କରାଯାଏ। ଏଇ ପ୍ରତିନିଧିତ୍ୱ ସଂଖ୍ୟାକୁ କ'ଣ କୁହାଯାଏ? ନା ତଥ୍ୟାବଳୀର କେନ୍ଦ୍ରୀୟ ପ୍ରବଣତା ବା ସେଣ୍ଟ୍ରାଲ ଟେଣ୍ଡେନ୍ସି ବୋଲି କୁହାଯାଏ। ବୁଝିପାରିଲ? ବର୍ତ୍ତମାନ ଆମେ ପରୀକ୍ଷାର୍ଥୀଙ୍କର ପରୀକ୍ଷା ଫଳ, ମନେକର ପରୀକ୍ଷାର୍ଥୀ କିଏ ଲିଜା ଆଉ ପୂଜା, ତାଙ୍କର ପରୀକ୍ଷା ଫଳ ତୁଳନା କରିବା ଲାଗି ଆମେ ପାଞ୍ଚଟି ବିଷୟର କ'ଣ କାଢ଼ିଥାଉ? ମୁଁ କହିଲି ନା ଆଭରେଜ ବା ମିନ୍ କାଢ଼ିଥାଉ। ମିନ୍ କିପରି କରାଯାଏ? ମୋଟ ନମ୍ବର, ମୋଟ ନମ୍ବର ବିଭକ୍ତକ କେତେଟା ବିଷୟ, ବିଷୟ, ବିଷୟ ସଂଖ୍ୟା। ବୁଝିପାରିଲ? ସେଇଟାକୁ କୁହାଯାଏ ମିନ୍ ବା ଆଭରେଜ
आभरेज किंबा हाराहारी नंबर, हाराहारी नंबर बुझिपाल ये जिनस गुड़ा तुम नवम श्रेणी में पढ़ी आउ थे मन पकई दौची ताल मीन किंबा आभरेज किंबा हाराहारी नंबर लिजार केत हम ना सतुरी युक्त षाठी युक्त अठस्तरी युक्त नब्बे युक्त सताशी विभक्तक केतटा विषय एक दुई तीन चार पांचटा विषय विभक्तक पांच ताल लिजार केते बाहरला टोटाल मिसेले एटा बाहर 385 विभक्तक फाइव जोटा होते 77 ताल लिजार हाराहारी नंबर हूँ 77 अर्थात कौन लिजा सतस्तरी रखी हाराहारी हिसाब से किंवा आभरेज लिजार सब विषय केते मार्क ना सतस्तरी मार्क से हीपरी भाव पूजार हाराहारी किमती काढ़ काढ़ अठस्तरी युक्त अड़सठी युक्त पचस्तरी युक्त सताशी युक्त छयाशी विभक्तक पांच जोटा कि बाहर सामान के 386 विभक्तक पांच ये रखला 385 ये रखला 386 विभक्तक पांच कले के हम 77.2 अतएव ये रखला 77 ये रखला 77.2 जोटा हूँ हाराहारी जोटा हूँ कौन हाराहारी नंबर ताले 77 बड़ ना 77.2 बड़ 77.2 बड़ अतएव सर्वमोट रे कहार बेसी रहिला ना पूजार बेसी मार्क रहिला पूजार हाराहारी नंबर बेसी रहिला बुझिपाइल ये जिनस वर्तमान से हीपरी भाव हाराहारी निर्णय प्रक्रिय एकाधिक संख्यिक तथ्य को प्रतिनिधित्व कला भली गोटे संख्या निर्णय केन्द्रीय प्रवणता निर्णय गोटे प्रणाली केन्द्रीय प्रवणता हूँ मेन जिनस तहार गोटे प्रणाली हूँ कौन आम जानले आभरेज सेमती केन्द्रीय प्रवणतार विभिन्न प्रकार माप रही माप गुड़िक कौन कौन से माप गुड़िक कौन कौन हूँ प्रथमटा हूँ कौन ना माध्यमान माध्यमान क्या कौन मीन मीन बोली कहुए द्वितीयटा कौन मध्यमा मध्यमा कि मेडियान मेडियान मध्यमा बा मेडियान तृतीयटा कौन माध्य तृतीयटा कौन ना गरिष्ठक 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 कहा जाए कौन मोड यही तीन टा मोस्ट इम्पोर्टेंट क्वेश्चन तुम जीवन सारा ये काम लगे भल कि बुझ व्हाट इज द डिफरेंस बिटवीन मी मेडियान और मोड किंवा क्या माध्यमान मध्यमा और गरिष्ठक जीवन सारा यह तुम यूज कर तुम डे टू डे लाइफ रे किंबा तुम परीक्षा में क्वेश्चन निश्चय भाव में पढ़ माध्यमान मध्यमा आउ गरिष्ठक यही तीन टा विषय आम पढ़ा जस्ट मुझे इंट्रोडक्शन दूची माध्यमान कौन ना गोटे संख्यिक तथ्यावल अंतर्गत समस्त लब्धांकर हाराहारी माप को तथ्यावल माध्यमान कहुए माध्यमान अर्थात कौन हाराहारी हाराहारी पूर्वर आम हाराहारी काढ़ी कौन समस्त विषय समस्ती समस्त विषय समस्ती विभक्तक विषय संख्या काढ़ी काढ़ी से हूँ हाराहारी कि क्या कौन आभरेज से हूँ कौन माध्यमान से विषय आम बहुत किसी एग्जाम्पल आग को पढ़ा तार धर्म इत्यादि विषय मध्यमा कौन मध्यमा हूँ कौन ना बड़ रु सान हिसाब से मनकर मार्क अच्छी मनकर 75 79 64 76 90 ताकु आमे बड़ रु सान कि सान रु बड़ हिसाब से लिखा बड़ रु सान हिसाब से लिखले केत हम 90 तापर बड़ कौटा 79 तापर कौटा बड़ 76 तापर कौटा 75 तापर कौटा 64 से हीपर भाव प्रथम बड़ रु सान कि आमे सान रु बड़ हिसाब से लिखला परे एतिकी लिखला परे एक क्रम सजेला परे समस्त लब्धांकर मध्यम लब्धांक को मध्यमा बोली कहा जाए यार मध्यम लब्धांक माने कौन एक दुई तीन चार पांचटा अच्छी पांच आर मझी कौटा हाँ यहाँ एपटे दीटा एपटे दीटा तेरे मझीटा कौटा यहाँ मध्यम लब्धांक को कौन कहा जाए ना मध्यमा बोली कहा जाए मेडियान मेडियान माने मिड मिड मेडियान बुझिपाल से बुझिपार मिड मेडियान माने मझीटा बुझिपाल से कौन कह जाए मध्यमा गरिष्ठक क्या कह जाए कौन सी सांख्यिक तथ्यावल सर्वाधिक बारंबारता विशिष्ट लब्धांक को तथ्यावल गरिष्ठक कहा जाए गरिष्ठक अर्थ कौन मानक तुम मार रखीच 75 79 99 79 76 64 पुणी 75 पुणी 81
ପୁଣି 75 ଏମିତି ରଖିଛ ମାର୍କ ଏ ତିନିଟା ବିଷୟରେ। କେତେଟା ବିଷୟ? 1, 2, 3, 4, 5, 6, 7, 8 ବିଷୟ ଅଛି। 8 ବିଷୟରେ ଏତିକି ମାର୍କ ରଖିଛ। ବର୍ତ୍ତମାନ ସେଥିରେ ସର୍ବାଧିକ ବାରମ୍ବାରତା ଦେଖିବ। ବାରମ୍ବାରତା ମାନେ କେଉଁଟା ସବୁଠାରୁ ବେଶୀ ଥର ରିପିଟ୍ ହେଉଛି। ଦେଖ 75ଟା କେତେ ଥର ରିପିଟ୍ ହେଉଛି? 1, 2, 3 ଥର ରିପିଟ୍ ହେଉଛି। ଆଉ କିଛି ରିପିଟ୍ ହେଉଛି? 99 ଥର। ଇଏ ସବୁ ଥରେ ଥରେ ଅଛି। ସବୁଠାରୁ ବେଶୀ କେଉଁଟା ରିପିଟ୍ ହେଇଛି କିମ୍ବା ବାରମ୍ବାରତା କାହାର ବେଶୀ? ନା 75ର ବାରମ୍ବାରତା। ବାରମ୍ବାରତା ମାନେ ଯୋଉଟା ବାରମ୍ବାର ଆସୁଛି। ତିନିଟା ବାରମ୍ବାରତା ଅଛି, ତାହେଲେ 75ଟା 3 ରିପିଟ୍ ହେଉଛି। ତାହେଲେ ଆଖି ବୁଝିକି ଲେଖିଦେବ ଗରିଷ୍ଠକ ହେଉଛି କେତେ? 75। ଆଖି ବୁଝିକି ଲେଖିବ ଏଇ ତଥ୍ୟାବଳୀର ଗରିଷ୍ଠ କିମ୍ବା ଏଇ ଲବ୍ଧାଙ୍କ ମାନଙ୍କ ଭିତରେ ଗରିଷ୍ଠକ କୋଉଟା? ନା 75। ଆଖି ବୁଝିକି ଆନ୍ସର ଲେଖିବ। ବୁଝିପାରିଲ? ଏହିପରି ଭାବରେ ଆମେ ମଧ୍ୟମାନ, ମଧ୍ୟମା ଆଉ ଗରିଷ୍ଠକ ବିଷୟରେ କ୍ଲିଅର କଟ୍ ଅଣ୍ଡରଷ୍ଟାଣ୍ଡିଂ କିମ୍ବା ଡିଟେଲ୍ସ ଆମେ ପଢ଼ିବା ନେକ୍ସଟ ଅଧ୍ୟାୟରେ। ଆଜି ପାଇଁ ଏତିକି। କିଛି ଡାଉଟ୍ ହେଲେ କମେଣ୍ଟ ମାଧ୍ୟମରେ ଜଣେଇବ କିମ୍ବା ପଚାରିବ। ଧନ୍ୟବାଦ।